ଆଜି ଆମେ ଦେଖିବା ଚଟପଟା ଫ୍ଲେଭରଫୁଲ୍ ପାଣି ପକୋଡ଼ିର ରେସିପି, ଯେଉଁଥିରେ ଆପଣଙ୍କୁ ସବୁ ପ୍ରକାରର ଫ୍ଲେଭର ମିଳିବ, ଯେମିତିକି ଖଟା, ମିଠା, ରାଗ। ଏକଦମ ଚଟପଟା ଟେଷ୍ଟ ରହିବ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଏଇ ନୂଆ ରେସିପିଟି ଦେଖିନେବା। ପ୍ରଥମେ ମୁଁ ପକୁଡ଼ି ପାଇଁ ବ୍ୟାଟର ରେଡ଼ି କରିନେବି। ଏଠି ମୁଁ ଗୋଟେ କପ୍ର ବେସନ ନେଇଛି। ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବି। ଅଳ୍ପ ଟିକେ ହଳଦୀ ଦେବା, ବେଶୀ ହଳଦୀ ଦେବାନି। ତା ସହିତ ମୁଁ 3ରୁ 4 ପିଞ୍ଚର ଖାଇବା ସୋଡ଼ା ନେଇଛି। ଆକୁ ଆମେ ଶୁଖିଲା ପ୍ରଥମେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଆଉ ତାପରେ ଗୋଳେଇବା। ଆଉ ଗୋଳେଇଲା ବେଳକୁ ଆମେ ଏମିତି ଫେଣ୍ଟିଲା ଭଳିଆ କରି ଗୋଳେଇବା, ତାହେଲେ ତା ଭିତରେ ଆହୁରି ଏୟାର ବବଲ୍ସ କ୍ରିଏଟ୍ ହେବ ଆଉ ପକୁଡ଼ିଟି ବହୁତ ହି ସଫ୍ଟ ଆଉ ଏୟାରି ବନିବ। ଏଠି ଦେଖିପାରୁଥିବେ, ମୁଁ ଏମିତି ଫେଣ୍ଟିଲା ଭଳିଆ କରି କେମିତି ଗୋଳଉଛି ଆଉ ଟିକେ ବହଳିଆ ବ୍ୟାଟର ହିଁ ରହିବ। ଏଠି ବ୍ୟାଟରଟି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆକୁ ଆମେ ଅଧଘଣ୍ଟେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ପାଣି ପକୁଡ଼ି ପାଇଁ ଚଟପଟା ପାଣି ରେଡ଼ି କରିନେବା। ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ସେଥିରେ ସ୍ୱାଦ ହିସାବରେ ବିଟ ଲୁଣ ଦେବା। ତା ସହିତ ଏଠି ମୁଁ ଚିନି 2 ଚାମଚର ନେଇଛି, କାରଣ ଏଇଟା ଖଟା ମିଠା ପାଣି ବନିବ। ସେଥିରେ ଏବେ ଆମେ ତେନ୍ତୁଳି ରସ ଦେଇଦେବା। ଏଠି ମୁଁ 1/4 କପ୍ର ତେନ୍ତୁଳି ରସ ଏଥିରେ ଦେଉଛି। ତା ସହିତ ଏଠି ମୁଁ ଦେଉଛି 2 ଚାମଚର ଧନିଆ ପୁଦିନା ଚଟଣି। ଏଇଟା ଏଥିରେ ବଢ଼ିଆ ଚଟପଟା ଫ୍ଲେଭର ଆଣିବ। ଏବେ ଆକୁ ଭଲରେ ଗୋଳେଇ ଦେବା। ତାପରେ ସେଥିରେ ମୁଁ ଆଡ଼୍ କରୁଛି ଅଧା ଛୋଟ ଚାମଚର ଲଙ୍କା ଗୁଣ୍ଡ। ଆପଣ ରାଗ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ନେଇଛି 1/3 ଟି ସ୍ପୁନ୍ର ଚିଲି ଫ୍ଲେକ୍ସ। ତା ସହିତ ଗୋଟେ ଛୋଟ ଚାମଚର ମୁଁ ନେଇଛି ଭଜା ଜିରା ଗୁଣ୍ଡ। ଆଉ ଲାଷ୍ଟକୁ ଏଥିରେ କଟା ଧନିଆ ପତ୍ର ଆଡ଼୍ କରିବା। ଏବେ ସବୁକୁ ଆମେ ଭଲରେ ଗୋଳେଇ ଦେବା। ଆଉ ଆମର ପାଣି ପକୁଡ଼ି ପାଇଁ ଏଠି ଚଟପଟା ପାଣି ରେଡ଼ି ହେଇଯାଇଛି। ଏବେ ପାଣିକୁ ସାଇଡ଼ରେ ରଖିଦେବା ଆଉ ତାପରେ ପକୁଡ଼ି ବନେଇବା। ଏଠି ପକୁଡ଼ି ପାଇଁ ବ୍ୟାଟରଟି ବି ଭଲରେ ସେଟ୍ ହେଇଯାଇଛି। ତାକୁ ଆଉ ଥରେ ଭଲରେ ଆମେ ଫେଣ୍ଟିଲା ଭଳିଆ କରି ଗୋଳେଇ ନେବା। ଆଉ ବ୍ୟାଟରଟା ମନେ ରଖିଥିବେ, ଟିକେ ବହଳିଆ ହିଁ ରହିବ। ଏବେ ଆମେ ପକୁଡ଼ି ପାଇଁ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଏମିତି ଛୋଟ ଛୋଟ ସାଇଜ୍ର ପକୁଡ଼ି ରେଡ଼ି କରିନେବା। ଏ ପକୁଡ଼ିକୁ ବଢ଼ିଆ ଛାଣି ନେବା ଚାରିପଟୁ କ୍ରିସ୍ପି ହେଲା ଯାଏଁ। ଏଠି ପକୁଡ଼ି ଗୁଡ଼ିକ ପ୍ରାୟ ରେଡ଼ି ହେଇଗଲାଣି। ଆକୁ ଏବେ ଛାଣିକି କାଢ଼ି ନେବା। ଆଉ ଏ ପାଣି ପକୁଡ଼ି ବନେଇବା ବହୁତ ହି ସହଜ, ବହୁତ ଝଟପଟ ବନିଯାଏ। ଆଉ ଏ ଚଟପଟା ପାଣି ପକୁଡ଼ି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଠି ଦେଖିପାରୁଥିବେ, ମୁଁ ପକୁଡ଼ି ଗୁଡ଼ିକ ଛାଣିକି କାଢ଼ି ନେଉଛି। ଏ ପକୁଡ଼ି ଛାଣିଲା ପରେ ଆମେ ଆକୁ ସାଧା ପାଣିରେ ପକାଇବା। ଏଇ ପ୍ରୋସେସଟି କଲେ ପକୁଡ଼ି ଭିତରେ ଯେଉଁ ଚଟପଟା ପାଣିର ରସଟା ବଢ଼ିଆ ସେ ପଶିପାରିବ। ତାକୁ ଆମେ ପ୍ରଥମେ ସାଧା ପାଣିରେ ଦେଇ କିଛି ସେକେଣ୍ଡ ପାଇଁ ଏମିତି ଛାଡ଼ିଦେବା। ତାପରେ ଆମେ ତାକୁ ଚୁପୁଡ଼ିକି କାଢ଼ିକି ଆମେ ଚଟପଟା ପାଣିରେ ପକାଇବା। ଏଠି ଦେଖିପାରୁଥିବେ, ମୁଁ ଏଠି କିଛି ସେକେଣ୍ଡ ରଖିଲା ପରେ ମୁଁ ଆକୁ ଏମିତି ଚୁପୁଡ଼ିକି କାଢ଼ି ନେଉଛି। ଆଉ ତାକୁ ଏମିତି ହାଲକା ହାତରେ ପ୍ରେସ୍ କରି ଚୁପୁଡ଼ିବେ, ନହେଲେ ଏଇଟା ଭାଙ୍ଗି ଯାଇପାରେ। ଏବେ ପକୁଡ଼ି ଗୁଡ଼ିକ ଛାଣିଲା ପରେ ଆମେ ଆକୁ ଚଟପଟା ପାଣିରେ ପକାଇଦେବା। ଏବେ ୟାକୁ କିଛି ସମୟ ପାଇଁ ଏମିତି ଚଟପଟା ପାଣିରେ ଛାଡ଼ିଦେବା ଆଉ ଆମର ପାଣି ପକୁଡ଼ିଟି ରେଡ଼ି ହେଇଯିବ। ପାଣି ପକୁଡ଼ି ଉପରେ ମୁଁ ଏଠି କିଛିଟା ପିଆଜ ସଜେଇ ନେଇଛି। ଆଉ ଏ ପାଣି ପକୁଡ଼ି ଆମର ଏଠି ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଇ ଚଟପଟା ପାଣି ପକୁଡ଼ିର ରେସିପିକୁ ଘରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ସବୁ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।